ହ୍ୟାଲୋ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି କେ ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଓଡ଼ିଆ ସାହିତ୍ୟର ଇତିହାସର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ସମସ୍ତ ଓଡ଼ିଆମାନେ ନିହାତି ଜାଣିବା ଦରକାର। ତ ଆମେ ଯିବା ପ୍ରଶ୍ନ ଉତ୍ତର ପାଖକୁ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 1, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ? Option A Rebati, option B Bibeki, option C Kanaklata, option D Babaji. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାବାଜୀ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 2, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? Option A Gangadhar Meher, option B Radhanath Ray, option C Jaganmohan Lal, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଗନମୋହନ ଲାଲ। ବର୍ତ୍ତମାନ ପ୍ରଶ୍ନ ନମ୍ବର 3, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? Option A Padma, option B Shankha, option C Bibeki, option D Rebati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରେବତୀ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ରଚୟିତା କିଏ? Option A Nabakishore Das, option B Lakshmi Panda, option C Radhanath Ray, option D Fakir Mohan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ କ'ଣ? ଅପସନ୍ ଏ ମାମୁଁ, ଅପସନ୍ ବି ପ୍ରାୟଶ୍ଚିତ, ଅପସନ୍ ସି ଲଛମା, ଅପସନ୍ ଡି ରେବତୀ। ଏହାର ସଠିକ୍ ଉତ୍ତରଟି ହେଉଛି ରେବତୀ, ଅପସନ୍ ଡି ରେବତୀ। ପ୍ରଶ୍ନ ନମ୍ବର 6, ରେବତୀ ଗଳ୍ପର ରଚୟିତା କିଏ? Option A Gobinda Rath, option B Fakirmohan Senapati, option C Dayanidhi Mishra, option D Mrutyunjay Rath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 7, କୃଷକ ସଙ୍ଗୀତର ରଚୟିତା କିଏ? Option A Biswanath Kar, option B Gangadhar Meher, option C Umesh Chandra, option D Ramesh Shankar Ray. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗାଧର ମେହେର। ପ୍ରଶ୍ନ ନମ୍ବର 8, ଓଡ଼ିଆ ସାହିତ୍ୟର ବ୍ୟାସ କବି ଭାବେ କିଏ ପରିଚିତ? Option A Fakirmohan Senapati, option B Hemchandra, option C Bankimchandra, option D Nabin Sen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 9, ସ୍ୱଭାବ କବି ଭାବେ କିଏ ପରିଚିତ? Option A Gopinath, option B Gobinda Rath, option C Gangadhar Meher, option Dayanidhi Mishra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗାଧର ମେହେର। ପ୍ରଶ୍ନ ନମ୍ବର 10, ପଲ୍ଲୀ କବି ଭାବେ କିଏ ପରିଚିତ? Option A Bankimchandra, option B Nabin Sen, option C Nandakishore Bal, option D Madhusudan Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନନ୍ଦକିଶୋର ବଳ। ପ୍ରଶ୍ନ ନମ୍ବର 11, ଭକ୍ତ କବି ଭାବେ କିଏ ଜଣାଶୁଣା? Option A Madhusudan Dutt, option B Umesh Chandra, option D Madhusudan Rao. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 12, କୁଳବୃଦ୍ଧ ବୋଲି କାହାକୁ କୁହାଯାଏ? Option A Biswanath Rath, option B Dayanidhi, option B Acharya Harihar, option D Rabi Singh. ଏହାର ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ଦାସ। ଏଠାରେ ଅପସନ୍ ନାହିଁ। ପ୍ରଶ୍ନ ନମ୍ବର 13, କଣାମାମୁଁ ଉପନ୍ୟାସ କେଉଁ କବିଙ୍କ କୃତି? Option A Radhanath Ray, option B Gobinda Rath, option C Laxmikanta, option D Biswanath Rath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହା। ପ୍ରିଣ୍ଟିଂ ଟିକେ ରଙ୍ଗ ହୋଇଯାଇଥିଲା, ସେଥିଲାଗି ତ। 14 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ରଚିତ କେଉଁ ଗଳ୍ପଟି ସାରା ଓଡ଼ିଶାରେ ଘରେ ଘରେ ପରିଚିତ? Option A Sharmistha, option B Budha Shankhari, option C Utkal Gatha, option D Bibasini. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଢ଼ା ଶଙ୍ଖାରୀ। ପ୍ରଶ୍ନ ନମ୍ବର 15, ଗୀତାଞ୍ଜଳିର ରଚୟିତ କିଏ? Option A Rabi Patnaik, option B Lalmohan, option C Rabindranath Thakur, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 16, ରାଧାନାଥଙ୍କ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ? Option A Lachhama, option B Parbati, option C Mahajatra, option D Darbar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାଯାତ୍ରା। ପ୍ରଶ୍ନ ନମ୍ବର 17, କବିବର ରୂପେ କେଉଁ କବି ପରିଚିତ? Option A Laxmikanta, option B Radhanath Ray, option C Dayanidhi, option D Biswanath Kar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଧାନାଥ ରାୟ, କବିବର ରାଧାନାଥ ରାୟ। ପ୍ରଶ୍ନ ନମ୍ବର 18, କାନ୍ତ କବି ରୂପେ କେଉଁ କବି ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି option A Paramananda, option B Radhanath, Ray, option C Ramshankar Ray, option D Laxmikanta Mohapatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thanks for watching. ପରବର୍ତ୍ତୀ ଭିଡ଼ିଓଟି କେଉଁ ବିଷୟରେ ଦରକାର, କେଉଁ ବିଷୟରେ ଆପଣମାନେ ପ୍ରଶ୍ନ ଚାହୁଁଛନ୍ତି, ତାହା କମେଣ୍ଟ କରନ୍ତୁ।